ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। IBPS ତରଫରୁ ଏକ ବଡ଼ ନିଯୁକ୍ତି ବାହାରି ସାରିଛି। ଇଣ୍ଡିଆରେ ଥିବା ପ୍ରାୟ ପ୍ରତ୍ୟେକ ବ୍ୟାଙ୍କ ଗୁଡ଼ିକରେ PO, specialist officers ପଦବୀ ପାଇଁ ଏହି ନୋଟିଫିକେସନଟି ଆଉଟ୍ ହୋଇସାରିଛି। ଏଥିରେ 6715ଟି ପଦବୀ ରହିଛି। ଏହା ଅଧିକ ମଧ୍ୟ ହେବ। କେବଳ +3 ସାର୍ଟିଫିକେଟ୍ ଥିବା ଦରକାର। ସାଇନ୍ସ କିମ୍ବା ଆର୍ଟ୍ସରେ ଏହି ଚାକିରିକି ତମେ ଆବେଦନ କରିପାରିବ। ଦରମା ମଧ୍ୟ ପ୍ରତ୍ୟେକ ଏଲାଉଏନ୍ସେସ୍ ମିଶି 80,000 ପାଖେ ମିଳିବ। ଏହି ଗୋଟିଏ ନୋଟିଫିକେସନରେ ଛଅଟି ପ୍ରକାରର ପଦବୀ ଗୁଡ଼ିକ ରହିଅଛି। କ୍ୟାରିୟର ସେଟଲ୍ ଲାଇଫ୍ ରହିବ। ଏହାର ଅନଲାଇନ୍ ଆପ୍ଲିକେସନ ମଧ୍ୟ ଷ୍ଟାର୍ଟ ହୋଇସାରିଛି। ଚାଲନ୍ତୁ ଦେଖିନେବା ଏହାର eligibility criteria, age relaxation, selection process ସବୁ କିଛି ଅଫିସିଆଲ ନୋଟିଫିକେସନରେ। ଏଠାରେ ତମେ ଦେଖିପାରୁଥିବ, IBPS ତରଫରୁ ନୋଟିଫିକେସନଟି ଆଉଟ୍ ହୋଇସାରିଛି। Institute of Banking Personnel Selection, Common Recruitment Process, CRP ବୋଲି ଦେଖିପାରୁଥିବ ତମେ। ଏଠାରେ ତମେ ଦେଖିଲେ ଇମ୍ପୋର୍ଟାଣ୍ଟ ଡେଟ୍ସ ବୋଲି ଅଛି। 1/7/2026 ଏହାର ଅନଲାଇନ୍ ଆପ୍ଲିକେସନ୍ ଡେଟ୍। ଏହାର ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ଷ୍ଟାର୍ଟ ହୋଇସାରିଛି। 21/7/2026 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ତେଣୁ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କିଏ ମଧ୍ୟ ଲେଟ୍ କରିନହନ୍ତୁ। ତଳେ ମଧ୍ୟ ତୁମେ ଦେଖିପାରୁଥିବ, ଏହାର ଅନଲାଇନ୍ ଆପ୍ଲିକେସନ୍ ଫିସ୍ ମଧ୍ୟ ଷ୍ଟାର୍ଟ ହୋଇସାରିଛି। 21/7/2026 ହେଉଛି ଏହାର ଲାଷ୍ଟ ଡେଟ୍। ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଏବଂ ଏଥିରେ ଦୁଇଟି ଏକ୍ଜାମ୍ ତୁମକୁ ରହିବ, ପ୍ରିଲିମିନାରୀ ଏବଂ ମେଇନ୍ ଏକ୍ଜାମ୍। ପ୍ରିଲିମିନାରୀ ଏକ୍ଜାମ୍ ତୁମକୁ ଅଗଷ୍ଟରେ ରହିବ, ମେଇନ୍ ଏକ୍ଜାମ୍ ତୁମକୁ ଅକ୍ଟୋବରରେ ରହିବ ଏବଂ ଇଣ୍ଟରଭ୍ୟୁ ଏହି ବର୍ଷ ଲାଷ୍ଟରେ ତୁମକୁ ଡିସେମ୍ବରରେ ହୋଇ 2027 ଜାନୁଆରୀରେ ତୁମେ ପୋଷ୍ଟିଂରେ ରହିବ। ଏଠାରେ ତୁମେ ଦେଖିପାରୁଥିବ, bank of India, Canara bank, Indian overseas bank, UCO bank, bank of India, central bank of India, Punjab national bank, union bank of India, bank of Maharashtra, Indian bank, ଏମିତି ପ୍ରତ୍ୟେକ ବ୍ୟାଙ୍କରେ ତୁମେ PO, ପ୍ରୋଭିଜନାରୀ ଅଫିସର ରୂପରେ ପୋଷ୍ଟିଂ ପାଇପାରିବ। ଏହାର ବେସିକ୍ ପେ ସାଲାରୀ ଦେଖିଲେ 48,480 ଟଙ୍କା ହେଉଛି ଏହାର ବେସିକ୍ ପେ। ତୁମ ଇନହ୍ୟାଣ୍ଡ ସାଲାରୀ 85,920 ଟଙ୍କା ମିଳିବ। ତୁମେ କନଫର୍ମରେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବାର ଅଛି ଏବଂ ଏଜ୍ ରିଲାକ୍ସେସନ୍ ଦେଖିଲେ ମିନିମମ୍ 20 ବର୍ଷ ଥିବାର ଅଛି, ମ୍ୟାକ୍ସିମମ୍ 30 ବର୍ଷ। SC, STକୁ 5 ବର୍ଷ, OBCକୁ 3 ବର୍ଷ, PWBDsକୁ 10 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଲେ +3 ପାସ୍ ହୋଇଥିବା ନିହାତି ଦରକାର। କୌଣସି ଡିସିପ୍ଲିନ୍ରେ ମଧ୍ୟ, ମାନେ ସାଇନ୍ସ କିମ୍ବା ଆର୍ଟ୍ସରେ ତୁମେ +3 ପାସ୍ ହୋଇଥିବାର ଅଛି। ଡିଗ୍ରୀ ସାର୍ଟିଫିକେଟ୍, ମାର୍କସିଟ୍ ଆବେଦନ କଲା ସମୟରେ ମଧ୍ୟ ରହିଥିବାର ଅଛି। ଆପ୍ଲିକେସନ୍ ଫିସ୍ ଦେଖିଲେ SC, ST, PWBD କ୍ୟାଣ୍ଡିଡେଟ୍ସକୁ 175 ଟଙ୍କା ରହିଥିବ ଏବଂ OBC, UR କ୍ୟାଣ୍ଡିଡେଟ୍ସକୁ 850 ଟଙ୍କା ରହିବ। ଏହି ପେମେଣ୍ଟ ତୁମେ ରିଫଣ୍ଡ ହେବ ନାହିଁ। ଏହାର ପେମେଣ୍ଟର ଲାଷ୍ଟ ଡେଟ୍ ମଧ୍ୟ 21/7/2026। ଏକ୍ଜାମ୍ ପ୍ୟାଟର୍ନ ଦେଖିଲେ ଏଠାରେ ତୁମେ ଦେଖିପାରୁଥିବ, ତିନୋଟି ସବଜେକ୍ଟ ରହିବ। English language, number of questions 30ଟି, number of marks 30 ରହିବ ଏବଂ ଏହାକୁ ଟାଇମ୍ 20 ମିନିଟ୍ସ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 35 କ୍ୱେଶ୍ଚନ୍ସ ରହିବ, 30 ମାର୍କସ୍ ରହିବ। ଇଂଲିଶ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜରେ 20 ମିନିଟ୍ସ ରହିବ ଏବଂ ରିଜନିଂ ଏବିଲିଟି ରହିବ 35 questions, 40 marks, English and Hindi ଲାଙ୍ଗୁଏଜରେ। ଏହା ମଧ୍ୟ 20 ମିନିଟ୍ସ ଟାଇମ୍ ରହିବ। ଟୋଟାଲରେ number of questions 100, maximum marks 100, time duration ଦେଖିଲେ 60 ମିନିଟ୍ସ ରହିବ। ଏହା ପ୍ରିଲିମିନାରୀ ଏକ୍ଜାମ୍ ପ୍ୟାଟର୍ନ ରହିବ। ଦେନ୍ ନେକ୍ସଟ ତୁମକୁ ମେଇନ୍ ଏକ୍ଜାମ୍ ରହିବ। ସେହି ମେଇନ୍ ଏକ୍ଜାମ୍ରେ ଚାରୋଟି ସବଜେକ୍ଟସ୍ ରହିବ। ରିଜନିଂ 40ଟି କ୍ୱେଶ୍ଚନ୍ସ, 60 ମାର୍କ, 45 ମିନିଟ୍ ଟାଇମ୍ ରହିବ। General economy, banking awareness, digital financial awareness, ଏଥିରେ 50ଟି କ୍ୱେଶ୍ଚନ୍ସ ଆସିବ, 60 ମାର୍କ ରହିବ। ଇଂଲିଶ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜରେ 35ଟି ମିନିଟ୍ ଟାଇମ୍ ରହିବ ଏବଂ ଇଂଲିଶ ଲାଙ୍ଗୁଏଜ ରହିବ 40ଟି କ୍ୱେଶ୍ଚନ୍ସ, 20 ମାର୍କରେ 35 ମିନିଟ୍ସ ଟାଇମ୍ ରହିବ ଏବଂ ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ 40ଟି କ୍ୱେଶ୍ଚନ୍ସ ଆସିବ, 60 ମାର୍କ, 45 ମିନିଟ୍ ଟାଇମ୍ ରହିବ। ଟୋଟାଲରେ 170ଟି କ୍ୱେଶ୍ଚନ୍ସ, 200 ମାର୍କ, 160 ମିନିଟ୍ ଟାଇମ୍ ତୁମକୁ ରହିବ। ଏହା ସହିତ ତୁମକୁ ଡିସ୍କ୍ରିପ୍ଟିଭ୍ ପେପର୍ ମଧ୍ୟ ରହିବ। ସେଥିରେ ନମ୍ବର ଅଫ୍ କ୍ୱେଶ୍ଚନ୍ସ ଦୁଇଟି ରହିବ, 25 ମାର୍କ ରହିବ। ଇଂଲିଶ ଲାଙ୍ଗୁଏଜରେ 35 ମିନିଟ୍ସରେ ତୁମେ ସେଟା ମଧ୍ୟ କ୍ଲିୟର କରିବାର ଅଛି। ଏଠାରେ ତୁମେ ଦେଖିପାରୁଥିବ, ପ୍ରତ୍ୟେକ ବ୍ୟାଙ୍କର ଭେକେନ୍ସିଜ୍ ଗୁଡ଼ିକ କ୍ୟାଟେଗୋରୀ ୱାଇଜ୍ରେ SCକୁ 1009ଟି, STକୁ 502, OBCକୁ 1816, EWSକୁ 669, URକୁ 2719, ଟୋଟାଲରେ 6715ଟି ପୋଷ୍ଟ ଗୁଡ଼ିକ ତୁମେ ଏଠାରେ ଦେଖିପାରୁଥିବ। ଏହା ଅଧିକ ମଧ୍ୟ ହୋଇପାରେ। ଏଠାରେ ତିନୋଟି ବ୍ୟାଙ୍କ ଗୁଡ଼ିକ NR ବୋଲି ଲେଖାଯାଇଛି। କେଉଁ କେଉଁ ବ୍ୟାଙ୍କ ଗୁଡ଼ିକ? Number 6 Indian bank, number 10 UCO bank, number 11 union bank of India. NR ମାନେ not reported. ତଳେ ତୁମେ ଏଠି ଦେଖିପାରୁଥିବ NR means ଏହି ତିନୋଟି ବ୍ୟାଙ୍କର ପୋଷ୍ଟ ଗୁଡ଼ିକ ମିଶା ହେଇନି ଏବଂ ଆନାଉନ୍ସ ମଧ୍ୟ କରାହୋଇନି। ସେଥିପାଇଁ କନଫର୍ମରେ ଏହାର ପୋଷ୍ଟ ଗୁଡ଼ିକ ମଧ୍ୟ ଅଧିକ ହେବ। ଏବଂ ଏହା ସହିତ ଏକ୍ଜାମ୍ ସେଣ୍ଟର୍ସ ଗୁଡ଼ିକ ଦେଖିଲେ ଓଡ଼ିଶାକୁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏହାଗୁଡ଼ିକ ପ୍ରିଲିମିନାରୀ ଏକ୍ଜାମକୁ ତୁମେ ଏଠାରେ ଏକ୍ଜାମ୍ ସେଣ୍ଟର୍ସ ଦିଆଯାଇଛି। ଏବଂ ମେଇନ୍ ଏକ୍ଜାମକୁ ତୁମେ ଆଟେଣ୍ଡ ହେବାର ଅଛି ମାନେ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏହି ଚାରୋଟି ପାଖରେ ହିଁ ତୁମେ ମେଇନ୍ ଏକ୍ଜାମ୍ ଆଟେଣ୍ଡ ହେଇପାରିବ। ଦୁଇଟି photograph, signature, left hand thumb impression, handwriting declaration. Handwriting declaration କ'ଣ ଲେଖିବାର ଅଛି ତାହା ମଧ୍ୟ ବତେଇଦେବି। ଏବଂ SSC ତୁମ 10th class certificate, +2 ଏବଂ +3 ସାର୍ଟିଫିକେଟ୍ ଦରକାର। ଏହା ହେଉଛି ଡିକ୍ଲାରେସନ୍ଟି। ଏଠାରେ ନାଁ ଲେଖିବାର ଅଛି। ନାଁ ଲେଖି ଡିକ୍ଲାରେସନ୍ଟି କମ୍ପ୍ଲିଟ୍ କରିପାରିବ। ଏହି ନୋଟିଫିକେସନ୍ରେ ଯାହା କିଛି ଡିଟେଲ୍ସ ଅଛି, ଅଲମୋଷ୍ଟ ସବୁଗୁଡ଼ିକ କଭର୍ କରିସାରିଲୁଣି। Education qualification, exam centers, important dates, କେତୋଟି ପୋଷ୍ଟ ଅଛି ଏବଂ ସାଲାରୀ, ଏହା ସବୁଗୁଡ଼ିକ ମଧ୍ୟ ଆମେ ଅଲମୋଷ୍ଟ ଡିସ୍କସନ୍ କରିସାରିଲୁ। ଶେଷ ପର୍ଯ୍ୟନ୍ତ ଦେଖିଲ ମାନେ ମୋ ଦ୍ୱାରା କିଛି ଇନଫର୍ମେସନ୍ ପାଇଲ ବୋଲି ମୁଁ ଭାବୁଛି। Thank you, thank you all. ଏମିତି ପ୍ରକାର ପ୍ରତ୍ୟେକ ଜବ୍ ଅପଡେଟ୍ସ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ କୌଣସି ଡାଉଟ୍ ଥିଲେ ମଧ୍ୟ ତଳେ କମେଣ୍ଟରେ ଜଣାନ୍ତୁ ଏବଂ ଚ୍ୟାନେଲକୁ କନଫର୍ମରେ ସବସ୍କ୍ରାଇବ୍ କରନ୍ତୁ। Subscribe to Odisha Jobs. Thanks for watching.